नमस्कार सुप्रभात दुर्गा पूजा उपलक्षे आम स्वतंत्र कार्यक्रम माँ जगजननी को स्वागत करुष्मिता तेज गत काली आम आलोचना करूँ गत दुई दिन हम आम आलोचना करूँ नवरात्रि महात्म्य दुर्गा पूजार कौन पूजा विधि रही से सब संपर्क में चलित बर्ष दुर्गा पूजा आम समस्त भिन्न धरण रही कारण चलित बर्ष ना आम मंदिर जापारू ना पूजा मंडप को जाकि माँ देवी मूर्ति दर्शन करपरचु कि आम जमी आरंभ कही आम मन मंदिर में माँ को सजेबा तो से क्रम आज आम तृतीय दिन कार्यक्रम आज पूजा मध्य आरंभ षष्ठी पूजा ताको नहीं आलोचना करवा प्रतिदिन भाई आज आम सहित अच्छा पंडित ज्योति प्रकाश मिश्र तरप स्वागत जनवि जमीक मैं देखा आज नवरात्रि षष्ठ दिन आज विभिन्न स्थान में पीठ पूजा आज सप्तमी पूजा करा करा सहित देवी मंडप देवी आज पूजा आरंभ हो धायस्तु वर्ण वर्णाभं त्रिनेत्रां चारुहासिनीं सर्वलक्षण संवरणां मर्धेन्दु कृतशेखरां चतुर्भुजां शंखचक्रधरां बाळां स्वरूपिणीं उद्विघ्नं सुळनिर्घातं महिषां सिंहवाहिनीं मुक्तदामल शतकंठं मुनिभिः स्तुतिपाठके सिद्धे देवगण ज्योष्ठां कुमारीभिश्च सेवितां सर्वकामप्रदां दुर्गां वरदां भक्तवत्सला वरदां भक्तवश्चला ओं नमो महिषामर्दिनी ओं नमः सर्वलोकजनै ओं नमः जय दुर्गाय ओं नमः प्रकृतिरूपिणै ओं नमः चण्डमुण्ड प्रमथिनै ओं नमः परमसुखप्रदै ओं नमः परमानन्ददायिनै ओं देवै शिवाय अभयवरदाय नवदुर्गाय नमो नमः। अपूर्व भावरे आजर तिथि होचन्ति षष्ठी आकु तपष्ठी बोली कहा जाए। ये तपष्ठी तिथि अनेक प्रकार महानता रखे कहीं आज मंडपर बिल्वाधिवास आरंभ हुए बिल्वबरण कर मंडपर पूजा आज आरंभ हो जाए। बिल्वबरण कहिले बिल्व कहिले बेलगछ बेलगछर पूजा बा बेलगछ पाखरु आरंभ हुए आज बिल्वबरण कार्यक्रम। आमर ये संस्कृति सनातन धर्म जेतिक परिमाण में वैज्ञानिक सम्मत मतवाद रखी से परिमाण में पौराणिक मतवाद मध्य रखी बिल्वगछ कहिले वृक्ष वृक्षर पूजा ये सनातन धर्म रे एक प्रचलित पूजा। एटि वृक्ष देवता एटि धूलि देवता एटि पावच्छ देवता एटि ब्राह्मण देवता एटि देवता भी देवता तेणु से वृक्ष मानंकु देवत्वर स्थान दे जो बिल्वगछ को प्रथम वरण करा जाए कहीं बिल्व हूँ एमती एक गच्छ जो गच्छर प्रत्येक जिनस आपण फल कहतु पत्र कहतु बड़कल कहतु तार मूल बा चेर कहतु ये सबकि औषधीय गुण बहन करे एवं बिल्व गच्छर जंगल जो थाए से प्रचुर परिमाण में अम्लजान मिले ये वैज्ञानिक कारण होता बेले सनातन धर्म संस्कृति में ये बिल्व गच्छर अधिवास कराए यही बिल्व गच्छ शंकर पत्र शंकर भगवान प्रिय एवं बिल्व गच्छ को स्थापना करागले समस्त समस्त प्रकार वास्तुदोष एवं समस्त प्रकार विजुक्तात्मक शक्तिर क्षय घटे तेणु ये बिल्वबरण ठार आरंभ हुए आज मंडपर पूजा एवं माँ का पाखरे जो पीठ अधिष्ठात्री देवी माने थांती जोटि नवदुर्गार पूजा चली नवदुर्गार पूजा भितर आज हूँ माँ कात्यायनी पूजा। ये कात्यायनी होती एक विशेष देवी जो देवी पूजा अर्चना अपूर्व भाव करा जाए एवं से अपूर्व पूजा विधि भितर आज ये तपष्ठी महानता हूँ पीठ से कात्यायनी पूजा चली बेले मंडपर आवाहित हमें माँ दुर्गे दुर्गति नाशिनी अभय वरदायिनी आज्ञा तेज कहले तपष्ठी कह अर्थ कौन रही। हाँ तपष्ठी बोली आपको कह जाए ये कहीं ये तिथिर महानता एमती पूर्वे जड़े ऋषि थे ना हूँ कत कत ऋषि पाखर जन्मलाभ करते कात्या कात्यांग पाखरु आसीथिले बा कात्यांगर गोत्र नै जन्मलाभ करथिले महर्षि कात्यायन। महर्षि कात्यायन होचंती ये विश्वर ब्रह्मर्षि भावरे बा महर्षि भावरे तांकु गणना करा जाए तेणु विश्ववंदित महर्षि कात्यायन गोटे तपसाधन करथिले वर्ष वर्ष धरि शहे वर्ष धरि तप करथिले कात्यायन। कात्यायन जो तप करथिले से तप मध्य होचे समाज पई गोटे शिक्षा। आज ये दिन एते महानपूर्ण दिन देखंतु समाज रे हुए तो पंडित माने कहंती पुत्र प्रार्थे क्रियते भार्जिया बोलिकी भार्जिया बा स्त्री ग्रहण करा जाए कौन पाई ना पुत्र प्राप्ति पाई किंतु कही केबे कहिनी कन्यार महानता किंतु देखंतु जो कात्यायन ऋषि थिले कन्या एठी आसे कन्या जहां पाखरे जो मानंकर पूर्व जन्मकृत सौभाग्य थाए से मानंकर पाखरे सौभाग्य लक्ष्मी भाव कन्या जन्म ग्रहण करती तेणु कन्यार महानता जानिथिबा ए कात्यायन शहे वर्ष धरि तप करथिले तांक पाखरे माँ भगवती जगत जननी कृपामयी बात्सल्यमयी करुणामयी
सर्वमंगल प्रदायिनी माँ भगवती तांकर कन्या रूप से आसंतु बोली तेणु से ही भावना पाई जो 100 वर्षर तप करते कात्यायन से तपर फलस्वरूप जेतेबेले ए पृथ्वी पृष्ठ रे बा धरा पृष्ठ रे महिषासुरर उर्दंड भाव परिप्रकाश हला महिषासुर जेतेबेले प्रबल प्रकोप धारण कला तीन लोक को प्रकंपित करदेला महिषासुर देवगणकर आस्थान थरिला से ही समय रे ब्रह्मा विष्णु एवं महेश्वर ये त्रिदेवतांकर सकल तेजशक्ति भितर जो देवी आविर्भूता हेले से होछंती माँ भगवती माँ दुर्गे दुर्गतिनाशिनी अभय वरदायिनी सकल मंगल प्रदायिनी जहाँ को स्तुति आम कहलु सर्वमंगल मांगल्ये माँ शिवे सर्वा अर्थ साधिके शरण्ये त्रयंबिके गौरी माँ नारायणी नमस्तुते से ही भावर उच्चाट भितर जेतेबेले माँ भगवती प्रकट होगले से भगवती को प्रथमे पूजा करने कन्या रूप से यही कात्यायन ही पूजा करते तेणु कात्यायन तपरु ये स्थिति हूँ तपष्ठी एवं कात्यायन प्रथम पूजा ग्रहण कर देवी कात्यायन कन्या रूप से प्रतिभात होता हेतु या कहुए कात्यायनी ଆଜ୍ଞା। ତେବେ ଆଜି ବିଧିବିଧାନ କ'ଣ ରହିଛି? ଷଷ୍ଠୀ ପୂଜା ଆଜିଠାରୁ ଆରମ୍ଭ ହେଉଛି, ମଣ୍ଡପ ସବୁ ଚଳଚଞ୍ଚଳ ହୋଇଉଠିବ, ଅନ୍ୟପଟେ ପୀଠରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେବେ ଆଜି ଷଷ୍ଠୀର ବିଧିବିଧାନ ସବୁ କ'ଣ ରହିଛି? ଷଷ୍ଠୀ ତିଥି ଆଜି ତ ପ୍ରଥମେ କହିଲି ବିଲ୍ୱବରଣରୁ ହିଁ ଆରମ୍ଭ ହେବ ମଣ୍ଡପର ପୂଜା। ଆଉ ଆଜିର ଯେଉଁ ତିଥିରେ ଯେଉଁ ମା ଅଛନ୍ତି ଯେଉଁ କାତ୍ୟାୟନୀ ତାଙ୍କ ପାଖରେ ଯେତେବେଳେ ସାଧକର ଧ୍ୟାନ ରହିବ ମାଙ୍କର ଉଦ୍ଦେଶ୍ୟରେ, ମାଙ୍କର ଧ୍ୟାନ ହେଉଛି ଚନ୍ଦ୍ରହାସା ଜଳଙ୍କରା ଶାର୍ଦ୍ଦୁଳ ବରବାହନା କାତ୍ୟାୟନୀ ଶୁଭଂ ଦତ୍ୟା ଦେବୀ ଦାନ ବଘାତିନୀ ଦେବୀ ଦାନ ବଘାତିନୀ। ଇଏ ମା ହେଉଛନ୍ତି ଶୁଭ୍ରବର୍ଣ୍ଣା, ଇଏ ମାଙ୍କର ରୂପ ବର୍ଣ୍ଣନା କରିବା ହୁଏତ ଅଧମରେ ଭାବାଧନ ସ୍ୱର୍ଣ୍ଣ ସୁବର୍ଣ୍ଣ ବର୍ଣ୍ଣା ଶୁଭ୍ରବର୍ଣ୍ଣା। ଏ ମା ଅତ୍ୟନ୍ତ କମନୀୟା ଏବଂ ମାଙ୍କର ବାହନ ହେଉଛନ୍ତି ସିଂହବାହିନୀ ମା, ଏବଂ ହସ୍ତ ହେଉଛି ଚତୁର୍ହସ୍ତ, ଚାରୋଟି ହସ୍ତରେ ମାଙ୍କର ଚାରି ହସ୍ତରେ ଦୁଇଟି ହସ୍ତ ହେଉଛି ଦୁଇଟି ମୁଦ୍ରା, ଅଭୟ ମୁଦ୍ରା ଏବଂ ବରଦ ମୁଦ୍ରା। ଅନ୍ୟ ଦୁଇଟି ହସ୍ତରେ ମା ଗୋଟିଏ ହସ୍ତରେ ଧରିଛନ୍ତି ଖଡ଼ଗ ବା ତରବାରୀ, ଏବଂ ଅନ୍ୟ ହସ୍ତଟିରେ ଧରିଛନ୍ତି ପଦ୍ମପୁଷ୍ପ। ଏଇଭଳି ଭାବରେ ଏ ମା ବିରାଜିତା ହୁଅନ୍ତି କାତ୍ୟାୟନୀ, ଏବଂ ଏ କାତ୍ୟାୟନୀଙ୍କର ଯେଉଁ ବ୍ରତ ଇଏ ହେଉଛନ୍ତି ସ୍ୱରୂପ ହେଉଛନ୍ତି ଭବ୍ୟ ଦିବ୍ୟ ସ୍ୱରୂପ। ଏହାଙ୍କର ବର୍ଣ୍ଣ ସୁବର୍ଣ୍ଣ ବର୍ଣ୍ଣା ବୋଲି କହିଲି, ବାହନ ହେଉଛନ୍ତି ସିଂହ ବାହନ, ଏବଂ ଚତୁର୍ଭୁଜା ଏ ମାଙ୍କ ଆଜ୍ଞାଚକ୍ରରେ ଆଜି ସାଧକ ସାଧନା କରିଥାଏ। ଆଉ ମା ଏତେ କୋମଳ, ଏତେ ଦୟାମୟୀ, ଏତେ କରୁଣାମୟୀ, ଏ ସାଧକର ସମସ୍ତ ପ୍ରକାରର ଆଶା ଭରସା ବିଶ୍ୱାସକୁ ପରିପୂର୍ଣ୍ଣ କରନ୍ତି। ଏକଥା ମଧ୍ୟ କୁହାଯାଇଛି ଏ ମା ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି ବୋଲି। ଆପଣ ପୁଣି ପଚାରିବେ ଚତୁର୍ବର୍ଗ ଫଳ କ'ଣ? ନା ଧର୍ମ ଅର୍ଥ କାମ ମୋକ୍ଷ, ଇଏ ହେଉଛି ମଣିଷ ଜୀବନର ସାର୍ଥକତା, ମନୁଷ୍ୟ ଜୀବନର ସାର୍ଥକତା। ଏ ଚାରୋଟି ଫଳ ପାଇଁ ହୁଏତ ମନୁଷ୍ୟ ଜୀବନ ଧାରଣ କରିଥାଏ ଏ ଧରାପୃଷ୍ଠରେ। ତେଣୁ ଇଏ ଧର୍ମ ଅର୍ଥ କାମ ମୋକ୍ଷ ସବୁ ପ୍ରଦାନ କଲାବାଲା ମା ହେଉଛନ୍ତି ଏ କାତ୍ୟାୟନୀ। ତେଣୁ ତାଙ୍କରି ଚରଣାର ବିନ୍ଦ ତଳେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ସେ କାତ୍ୟାୟନୀ ମା ଏ ସକଳ ଜଗତର ଦୁଃଖକୁ ଦୂର କରି ସୁଖର ମଞ୍ଜି ବୁଣି ଦିଅନ୍ତୁ, ସମସ୍ତଙ୍କ ଜୀବନର ଚଲାପଥ କୁସୁମିତ ହେଉ, ସାଧକର ଆଜ୍ଞାଚକ୍ରରେ ସାଧିଥାଏ ମା ଦେବୀ ମା ସଦାସର୍ବଦା ମଙ୍ଗଳମୟ ହୁଅନ୍ତୁ ଏହି କାମନା ବାସନା ଆଜିର ଏହି ତପଷଷ୍ଠୀରେ। ଆଉ ଆଜି ହେଉଛି ମାଙ୍କର ଏହି ପୂଜା ଆରାଧନାର ବିଧି। ଆଜ୍ଞା, ଯେମିତିକି ଆମେ ଆରମ୍ଭ ଦିନରୁ ହିଁ ଆଲୋଚନା କରିଆସୁଛୁ, ଯେହେତୁ କରୋନା ମହାମାରୀର ମହା କଟକଣା ରହିଛି, ଆମେ ସମସ୍ତଙ୍କୁ ଘରେ ରହିକି ପୂଜା କରିବାକୁ ପଡ଼ିବ, ତେବେ ଆଜି କିପରି ମହାମାରୀ ସମୟରେ ମାଙ୍କର ଆରାଧନା କରାଯାଇପାରିବ? ଇଏ ତ ଏକ ଅପୂର୍ବ ପ୍ରଶ୍ନ, ସବୁଦିନେ ଆମେ ଏହାର ଉତ୍ତର ଦେଇ ଚାଲିଛେ। ଇଏ ହେଉଛି ଏମିତି ଏକ ମହାମାରୀ ଆସିଛି, ଏ ମହାମାରୀର ଦୁର୍ବିପାକ ବା ଯେଉଁ ମହାମାରୀ ଆସିଛି, ଏ ମହାମାରୀ ଏ ମାଙ୍କର କରୁଣାରୁ ଦୂରେଇ ଯାଉ, ଏଇ ହେଉ ଆମର ଆଶା ଆକାଂକ୍ଷା। ତେଣୁ ଇଏ ମହାମାରୀକୁ ଦୂରୀଭୂତ କରିବା ପାଇଁ ଆମେ ଯେମିତି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପୁରାଣର ଅବଲମ୍ବନ ନେଇଛେ ବା ଗୋଟିଏ ଗୋଟିଏ ଉଦାହରଣର ଅବଲମ୍ବନ ନେଇଛେ, ସେମିତି ଆଜି ଆପଣଙ୍କୁ ଗରୁଡ଼ ପୁରାଣର ଗୋଟିଏ ଶ୍ଳୋକ ଶୁଣାଉଛି। ସେ ଶ୍ଳୋକ ମଧ୍ୟ ଏଇଆ ସୂଚିତ କରୁଛି ଯେ ଘରେ ବସି ଏ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ହିସାବରେ ମାଙ୍କର ଆରାଧନା ସମ୍ପୂର୍ଣ୍ଣ ଭାବରେ କରାଯାଇପାରିବ, ଏଥିରେ କୌଣସି ପ୍ରକାର ତ୍ରୁଟି ରହିବନି ବା ବିଚ୍ୟୁତି ରହିବନି। ମଣ୍ଡପ ହେଉ ବା ଦେବୀ ମନ୍ଦିର ହେଉ, ନଯାଇ ମଧ୍ୟ ନିଜର ମନ ମନ୍ଦିରରେ ଆମେ ମାଙ୍କୁ ଆରାଧନା କରିପାରିବା। ସେଇଥିପାଇଁ ଗରୁଡ଼ ପୁରାଣର ଗୋଟିଏ ଉଦ୍ଧୃତାଂଶ ଆପଣଙ୍କୁ ଶୁଣାଉଛି। କାତ୍ୟାୟ ଗରୁଡ଼ ପୁରାଣର ଉଦ୍ଧୃତାଂଶ ଭିତରେ ମାଙ୍କର ଯେଉଁ ଅପୂର୍ବ ତିଥି, ମା
माँ जो अपूर्व भावना आसुचे से भावना भितर माँ कहते ऋषये मुनये सर्वे नक्षत्राणी ग्रहंस्तथा पुण्यतीर्थानि पीठानि वर्तन्ते पीठ देवता त्रैलोक्य जानि भूतानि सर्वतानि देहत्तवः। ये देह भितर ऋषि आसन्ति, ये देह भितर मुनि आसन्ति, ये देह भितर सर्वतीर्थ आसन्ति एवं ये देह भितर मध्य आमे सब किछि को आवाहन करि पारु। तेणु जदि सब किछि को ये देह भितर आमे आवाहन करि पारु तेणु माँ को मध्य ये मन मंदिर रे बसई आमे हृदय सिंहासन रे माँ रूप को परिकल्पना करी निश्चित भाव में माँ को पूजा करि पारिबा आ से माँ निश्चित आम पई वरदाई हबो। एथिरे कोनोसी प्रकार दुति कोनोसी प्रकार दुरक्ति नाही एवं कोनोसी संदेह करिवार मध्य नाही। निसंदेह भाव रे आमे माँ को आम मन मंदिर रे बसई पूजा करि पारिबा। ଆଜ୍ଞା, ଯେମିତିକି ଆପଣ କହିଲେ ନବରାତ୍ରିର ଆଜି ମାଆଙ୍କର ଅବତାର ହେଉଛି କାତ୍ୟାୟନୀ। କାତ୍ୟାୟନୀ ନାମର ଯଥାର୍ଥତା ଜାଣିବାକୁ ଚାହିଁବା ଆଉ ତା ସହିତ ଯେଉଁଭଳି ଭାବରେ ପ୍ରତିଦିନ ଗୋଟେ ଗୋଟେ ଅବତାରରେ ମା ଆବିର୍ଭାବ ହୋଇଥାନ୍ତି ନବରାତ୍ରି ସମୟରେ, ତେବେ ଏ କାତ୍ୟାୟନୀଙ୍କର କ'ଣ ପୂଜାବିଧି ରହିଛି? କାତ୍ୟାୟନୀଙ୍କର ପୂଜାବିଧି ତ କହିଲି, ନବରାତ୍ରିର ପୂଜାବିଧି ସେଇ ଗୋଟିଏ ବିଧି ଯେଉଁ ବିଧିରେ ଆମେ ଆରମ୍ଭ କରିଥାଉ ସେଇ ବିଧିରେ ପ୍ରତ୍ୟେକ ଦିନ ଆମେ ମାଆଙ୍କୁ ପୂଜିତ କରିଥାଉ। ତେଣୁ ମାଆ ସଦାସର୍ବଦା ପୂଜିତା ହୁଅନ୍ତି। ଆଉ ଯଦି ମତବାଦ ଭିତରେ ଦେଖନ୍ତି, ଇଏ କାତ୍ୟାୟନୀଙ୍କୁ ମଧ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ପୁରାଣରେ ବର୍ଣ୍ଣନା କେଉଁଠି ହେଇଛି ନା, ପୁରାଣ ହୁଏତ ସୃଷ୍ଟି ହେଇଛି ବ୍ୟାସଙ୍କ ପାଖରୁ। ବ୍ୟାସ ହେଉଛନ୍ତି କିଏ ନା, ବ୍ୟାସ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର। ଏକଥା ପ୍ରମାଣ ଖୋଜିବାକୁ ଗଲେ ଆପଣଙ୍କୁ ଗୀତାର ପ୍ରମାଣ ମିଳିବ। ଶ୍ରୀମଦ୍ ଭାଗବତ ଗୀତା କହନ୍ତି, ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣମ୍ବେ। ତେଣୁ ଯିଏ ବ୍ୟାସ ସିଏ ବିଷ୍ଣୁ, ଏକଥା ମଧ୍ୟ ପ୍ରମାଣିତ ହେଇଛି। ତେଣୁ ସେହି ପ୍ରମାଣ ସ୍ୱରୂପରେ ବ୍ୟାସ ଲେଖିଥିଲେ 18 ଖଣ୍ଡ ପୁରାଣ। କ'ଣ ସେ 18 ପୁରାଣ ନା, ମ ଦ୍ୱୟଂ ଭ ଦ୍ୱୟଂଚ ବ ତ୍ରୟ ବ୍ର ଚତୁଷ୍ଟୟ ଅନାପ କୁଷ୍କଲିଙ୍ଗାନି ପୁରାଣାନି ପ୍ରଚକ୍ଷତେ। ଏ ଅଳ୍ପ ସମୟ ଭିତରେ ହେଉଛି ପୁରାଣର ସାଙ୍କେତିକ ଭାଷା। ତେଣୁ ଇଏ 18 ପୁରାଣ ଭିତରୁ ବ୍ୟାସଙ୍କର ଯେଉଁ ମହାନ ପୁରାଣ ବା ବ୍ୟାସଙ୍କର ଯେଉଁ ସର୍ବୋତ୍କୃଷ୍ଟ ପୁରାଣ ଆସିଥିଲା, ଯାହାକୁ ଆମେ ମହାପୁରାଣ ବୋଲି କହିଲୁ ବା ପ୍ରଭୁଙ୍କର ବାଙ୍ଗମୟ ସ୍ୱରୂପ ବୋଲିକରି କହିଲୁ, ସେ ହେଉଛନ୍ତି ଶ୍ରୀମଦ୍ ଭାଗବତ। ଏ ଶ୍ରୀମଦ୍ ଭାଗବତରେ ଏ ମା କାତ୍ୟାୟନୀଙ୍କର ପୂଜାବିଧିର ବର୍ଣ୍ଣନା ଅଛି। କ'ଣ ପୂଜାବିଧିର ବର୍ଣ୍ଣନା ଅଛି ନା, ଯେଉଁ ବ୍ରଜମଣ୍ଡଳ ଥିଲା, ଯେଉଁ ବ୍ରଜମଣ୍ଡଳରେ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଥିଲେ, ସେ ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଠାକୁରାଣୀ ବା ପୀଠାଧୀଶ୍ୱରୀ, ଯେମିତି ଆମ ଗ୍ରାମମାନଙ୍କରେ ଗ୍ରାମଦେବତୀ ଥାନ୍ତି ବା ଆମର ଯେମିତି ପୀଠାଧୀଶ୍ୱରୀ ଥାନ୍ତି, ସେମିତି ଇଏ ବ୍ରଜମଣ୍ଡଳର ପୀଠାଧୀଶ୍ୱରୀ ହେଉଛନ୍ତି ମା କାତ୍ୟାୟନୀ। ଆଉ ଇଏ ବ୍ରଜମଣ୍ଡଳରେ ଥିଲେ 1600 ଗୋପନାରୀ। ଏମାନେ ସମସ୍ତେ ଇଏ କାତ୍ୟାୟନୀଙ୍କ ପାଇଁ ବ୍ରତ କରିଥିଲେ କାତ୍ୟାୟନୀଙ୍କ ପାଖରେ। ଆଉ ବ୍ରତ କ'ଣ ପାଇଁ କରିଥିଲେ ନା, ଗୋଟିଏ ପୁରୁଷକୁ ପାଇବା ପାଇଁ। ସେ ପୁରୁଷଟି କିଏ ନା, ସେ ପୁରୁଷ ହେଉଛନ୍ତି ସେଇ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ। ତାଙ୍କୁ କ'ଣ ରୂପରେ ପାଇବେ ନା, ପତି ରୂପରେ ପାଇବେ। ଦେଖନ୍ତୁ କି ବିଚିତ୍ର ଉପାସନା। ସେଇ ଉପାସନା ଭିତରେ କାତ୍ୟାୟନୀଙ୍କୁ ଏମାନେ ଏକ ମାସ ଧରିକରି ବ୍ରତ କରିଥିଲେ। ଏହାର ଯଦି ପ୍ରମାଣ ଚାହାନ୍ତି, ଶ୍ରୀମଦ୍ ଭାଗବତରେ ବ୍ୟାସ ନିଜେ କଲମ କରିଛନ୍ତି, ହେମନ୍ତେ ପ୍ରଥମେ ମାସି ଚନ୍ଦ୍ର ବ୍ରଜ କୁମାରୀ କାହା ଚେରୁ ହବିଷ୍ୟ ଭୁଞ୍ଜାନଂ କାତ୍ୟାୟନମ୍ ଅର୍ଚ୍ଚନୀୟମ୍ ବ୍ରତମ୍। ଚରୁ ଆଉ ହବିଷ ଭକ୍ଷଣ କରି ଏଇ ଯେଉଁ ପ୍ରଥମ ହେମନ୍ତର ପ୍ରଥମ ମାସରେ ଏମାନେ କ'ଣ କରୁଥିଲେ ନା, କାତ୍ୟାୟନୀଙ୍କର ବ୍ରତ ପାଳନ କରୁଥିଲେ, କାତ୍ୟାୟନୀଙ୍କର ଅର୍ଚ୍ଚନା କରୁଥିଲେ। ଯମୁନା କୂଳରେ ନଦୀ ବାଲିରେ ମା କାତ୍ୟାୟନୀଙ୍କ ପାଇଁ ବ୍ରତ ଧାରଣ କରୁଥିଲେ ଏମାନେ। ତେଣୁ ସେ ବ୍ରତରେ କ'ଣ ମାଗିଥିଲେ ନା, ଯେଉଁ କଥା ଆପଣଙ୍କୁ କହିଲେ ସେ କଥା ମଧ୍ୟ ବ୍ୟାସ କଲମ କରିଛନ୍ତି, କାତ୍ୟାୟନୀ ମହାମାୟୀ ମହାଯୋଗୀ ଧ୍ୟାନ୍ୟଧୀଶ୍ୱରୀ ନନ୍ଦ ଗୋପ ସୁତଂ ଦେବୀ ପତିଂ ମେ କୁରୁତେ ନମଃ। ହେ ଦେବୀ, ଆମର ଏଇ ମନସ୍କାମନାକୁ ପୂର୍ଣ୍ଣ କର। ଏ ନନ୍ଦ ଘରେ ଯେଉଁ କୁମାର ଜନ୍ମ ଲାଭ କରିଛି, ସେଇ କୁମାର ହିଁ ଆମର ପତି ସ୍ୱରୂପରେ ଆମକୁ ପ୍ରାପ୍ତ ହେଉ, ଆମେ ସେଇ ନାରାୟଣଙ୍କୁ ପତି ଭାବରେ ପାଉ। ଇଏ ଥିଲା 1600 ଗୋପନାରୀଙ୍କର ବ୍ରତ। ଆଉ ଇଏ ମା କାତ୍ୟାୟନୀ ଥିଲେ ସେ ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଠାକୁରାଣୀ। ତେଣୁ ସେଇ କାତ୍ୟାୟନୀଙ୍କ ପାଖରେ ଆଜିର ଯେଉଁ ତିଥି, ଯେଉଁ ତପଷଷ୍ଠୀର ତିଥି, ଏଇ ତିଥିରେ ଯେଉଁ କୁମାରୀମାନେ ଯାହାଙ୍କର ବିବାହ ହୁଏତ ବିଳମ୍ବ ଘଟୁଥାଏ, ସେମାନେ ଯଦି ଜ୍ୟୋତିଷିକ ମତରେ ଯାଆନ୍ତି, ଇଏ କାତ୍ୟାୟନୀଙ୍କର ପୂଜା କଲେ ସେମାନଙ୍କୁ ସୁନ୍ଦର ବର ପ୍ରାପ୍ତି ହୁଏ ଏବଂ ସେମାନଙ୍କୁ ସକଳ ସୌଭାଗ୍ୟ ସିଦ୍ଧି ପ୍ରାପ୍ତି ହୁଏ। ମୁଁ ପ୍ରଥମରୁ କହିଛି, ଇଏ ଚତୁର୍ବର୍ଗ ଫଳଦାନକାରୀ ମା, ତେଣୁ ୟାଙ୍କ ପାଖରେ କୌଣସି ପ୍ରକାର ସିଦ୍ଧିର ଅଭାବ ରହେନି, ଇଏ କେବଳ ସିଦ୍ଧିଦାତ୍ରୀ ମା। ତେଣୁ ଇଏ କାତ୍ୟାୟନୀଙ୍କୁ ପୂଜାବିଧି ନିଶ୍ଚିତ ଭାବରେ କଲେ ଫଳଦାୟୀ ହୁଅନ୍ତି, ହେଉଛି ପୌରାଣିକ ମତ ମା କାତ୍ୟାୟନୀଙ୍କ ପାଇଁ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁମାନେ ଦେଖିପାରୁଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆମ ନିକଟକୁ ଯାହା ପୂଜାର ମାହୋଲ କିଭଳି ରହିଛି ପୀଠ ଗୁଡ଼ିକରେ ମଣ୍ଡପ ମାନଙ୍କରେ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଗୋଟେ କଥା, ଯେତେବେଳେ ମା କାତ୍ୟାୟନୀଙ୍କ କଥା ଆସୁଛି, କାଲି ମଧ୍ୟ ମୁଁ ଏ ପ୍ରଶ୍ନଟି ରଖିଥିଲି, ପ୍ରତି ଅବତାର କିଛି ନା କିଛି ଗୁଢ଼ ରହସ୍ୟ ରହିଥାଏ, କାତ୍ୟାୟନୀଙ୍କର ରହସ୍ୟ କ'ଣ? କାତ୍ୟାୟନୀଙ୍କର ରହସ୍ୟ ମୁଁ ଆପଣଙ୍କୁ ଯାହା କହିଲି, ଇଏ ହେଉଛନ୍ତି ସିଦ୍ଧିଦାତ୍ରୀ ମା, ଇଏ ଚତୁର୍ବର୍ଗ ଫଳଦାୟିନୀ ମା, ଇଏ ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଠାକୁରାଣୀ ଥିଲେ, ଆଉ ଆଜି ମଧ୍ୟ ଷଷ୍ଠୀ ତିଥିରେ ଆମ ପାଖରେ ଇଏ ହେଉଛନ୍ତି ଠାକୁରାଣୀ। ତେଣୁ ନିଜର ଚତୁର୍ବର୍ଗ ଫଳ କାମନା କରି ଆଜ୍ଞା ଚକ୍ରରେ ମାଆଙ୍କର ବୀଜ ମନ୍ତ୍ରରେ ବା ମାଆଙ୍କର ଧ୍ୟାନ ମନ୍ତ୍ରରେ ଯେଉଁ ସାଧକ ମାଆଙ୍କୁ ଆଜି ସାଧନା କରନ୍ତି, ଏମାନେ ଅଳ୍ପରେ ସିଦ୍ଧି ଲାଭ କରନ୍ତି। କାହିଁକି ନା ଇଏ ମାଆ ହେଉଛନ୍ତି କରୁଣାମୟୀ, ଇଏ ମାଆଙ୍କ ପାଖରେ ବାତ୍ସଲ୍ୟମୟୀ ମା, ୟାଙ୍କ ପାଖରେ କପଟତା ନଥାଏ, ଇଏ ମା ସବୁ ଦାନ କରିବା ପାଇଁ ପ୍ରସ୍ତୁତ ଥାନ୍ତି। ତେଣୁ ତାଙ୍କ ପାଖରେ ଧର୍ମ ଅର୍ଥ କାମ ମୋକ୍ଷ ଏ ଚତୁର୍ବର୍ଗ ଫଳପ୍ରାପ୍ତି ହେଇଥାଇପାରେ ଏବଂ କୁମାରୀମାନେ ନିଜର ଅଭୀଷ୍ଟ ବର ପ୍ରାପ୍ତି କରିପାରନ୍ତି। ତେଣୁ ଇଏ ସବୁ ପ୍ରକାର ଅଭୀଷ୍ଟ ପୂରଣ ପାଇଁ ଆଜି ଏ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଇପାରେ, ଏ ହେଉଛି ମାଆଙ୍କର ବିଶେଷତା। ଆଜ୍ଞା, ତେବେ ଗୋଟେ କଥା ଅଛି, ସମସ୍ତଙ୍କର ଗୋଟେ ଧାରଣା ରହିଛି କି ମଣ୍ଡପରେ କିମ୍ବା ମନ୍ଦିରମାନଙ୍କରେ ଯେଭଳି ଭାବରେ ବିଧିବିଧାନ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଏ, ଆମେ ଘରେ ଯଦି ସେମିତି ପୂଜା ଅର୍ଚ୍ଚନା କରିବା କିଛି ଭୁଲ ଭଟକା ରହିଯିବ, ସେ ଭୟ ବି ସମସ୍ତ ମନେ ରହିଥାଏ, ଭୁଲ କିଛି ରହିବ ନାହିଁ। ଘରେ ଆପଣ ହୁଏତ ଚଣ୍ଡିପାଠ, ଆପଣ କ୍ଷତ୍ରିୟ ବ୍ରାହ୍ମଣଙ୍କୁ ଡକେଇକରି ଚଣ୍ଡିପାଠ କରିପାରିବେ। ଚଣ୍ଡିପାଠ ଆପଣ ସମସ୍ତେ କରିବାଟା ଠିକ୍ ନୁହେଁ, ଇଏ ସନାତନ ଧର୍ମରେ ଇଏ ଚଣ୍ଡିରେ ଟିକେ ଭୁଲ ଭାଲ ହେଲେ ଭାରି ଅସୁବିଧା ହୁଏ। ତେଣୁ ସେଥିପାଇଁ କିଛି ଡରିବାର ନାହିଁ, ଆପଣ କ୍ଷତ୍ରିୟ ବ୍ରାହ୍ମଣଙ୍କୁ ଡକେଇକରି ଚଣ୍ଡିପାଠ କରିପାରିବେ ଏବଂ ଘରେ ମନ ମନ୍ଦିରରେ ମାଆଙ୍କୁ ଯେତେବେଳେ ଆବାହନ କରିବେ ସେତେବେଳେ ମାଆଙ୍କ ପାଖରେ ଆପଣ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହେଇଯିବେ। ଜଣେ ସନ୍ତାନ ଯେତେବେଳେ ତା ମାଆ ପାଖରେ ସମର୍ପଣ ହେବ, ମାଆ କ'ଣ ତା ପାଇଁ କେବେ ବରଦାୟୀ ନ ହୋଇକରି ଅଭିଶାପ ପ୍ରଦାନ କରିବ? ଏକଥା ନୁହେଁ, ମାଆ ସଦାବେଳେ ବରଦାୟୀ, ସଦାବେଳେ ସନ୍ତାନ ବତ୍ସଳା, ସେ ମାଆର ଯେକୌଣସି ରୂପ ବି ହେଉ ସେ ସଦାବେଳେ ତା ସନ୍ତାନ ପାଇଁ ବରଦାୟ ହେଇଥାଏ। ତେଣୁ ମାଆ ପାଖରେ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେବେ, ସେ ସମର୍ପଣର ଭାବରେ ଆଖିରୁ ଲୁହ ଗଡ଼େଇକି ଡାକିବେ, ମା ଆବାହନ ନଜାନାମି ନଜାନାମି ବିସର୍ଜନ ପୂଜାଙ୍ଗ ଶୈବ ନଜାନାମି କ୍ଷମତାଂ ପରମେଶ୍ୱରୀ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ ଯତ ପୂଜିତଂ ମୟା ଦେବୀ ପରିପୂର୍ଣ୍ଣଂ ତଦାସ୍ତୁମେ ପରିପୂର୍ଣ୍ଣ ତଦାସ୍ତୁମେ। ହେ ମା, ତୋ ମନ୍ତ୍ର ଜାଣିନି, ତୋ ତନ୍ତ୍ର ଜାଣିନି, ତୋ ପୂଜା ବିଧି ଜାଣିନି, ତୋର କ୍ରିୟାକର୍ମ ଜାଣିନି, କିଛି ନ ଜାଣିକରି ବି ସନ୍ତାନ ବତ୍ସଳା ଭାବରେ, ତୋରି ସନ୍ତାନ ଭାବରେ ମୁଁ ତୋତେ ଆରାଧନା କରୁଛି ମା। ତେଣୁ ମୋ ଘରକୁ ଗୃହକୁ ଆଗମନ କର, ମୋତେ ବରଦାୟୀ ହୁଅ, ମୋ ପାଇଁ ମଙ୍ଗଳଦାୟୀ ହୁଅ, ମୋ ଗୃହର ଅନିଷ୍ଟ ଦୂର କର, ଏ ସକଳ ଜଗତର ପାପତାପକୁ ପରିହାର କର। ଏହି ଭାବନାର ଉଚ୍ଚାଟ ଭିତରେ ମନ ମନ୍ଦିରରେ ରହି ମାଆକୁ ଡାକିଲେ ମା କୌଣସି ପ୍ରକାର କ୍ଷତି କାହାର କରିନି କି କରିବାର ସମ୍ଭାବନା ମଧ୍ୟ ନାହିଁ। ଆଜ୍ଞା, ତେବେ ଆମେ ଘରେ ମଧ୍ୟ ଯଦି ସ୍ଥିର ମନରେ ଆଉ ଭକ୍ତି ଚିତ୍ତରେ ଆମେ ଯଦି ମାଆଙ୍କ ପୂଜା ଅର୍ଚ୍ଚନା କରିବା, ତେବେ ନିହାତି ଭାବରେ କିଛି ଭୁଲ ଭଟକା ହେବ ନାହିଁ। ତେବେ କାତ୍ୟାୟନୀଙ୍କ ସ୍ୱରୂପର କ'ଣ ରହିଛି ମହତ୍ତ୍ୱ ସେ ସମ୍ପର୍କରେ ଜାଣିଲୁ। ତେବେ ଆଜି ଶକ୍ତିପୀଠ ଗୁଡ଼ିକରେ ସପ୍ତମୀ ପୂଜା, ସେ ସମ୍ପର୍କରେ କ'ଣ କହିବେ? ହଁ, ଏ ଯେଉଁ ଶକ୍ତିପୀଠ ଆଉ ଯେଉଁ ପୂଜା ମଣ୍ଡପ, ୟା ଭିତରେ ଗୋଟିଏ ଦିନର ବ୍ୟବଧାନ ରହେ। ଶକ୍ତିପୀଠରେ ପୂଜା ଆଜି ସପ୍ତମୀ ପୂଜା ହେଉଥିଲା ବେଳେ ପୂଜା ମଣ୍ଡପରେ ଆଜି ଷଷ୍ଠୀ ପୂଜା ହୁଏ। ଇଏ ହେଉଛି ପୂଜାର ବିଧି, ତେଣୁ ଏ ବିଧି ଅନୁସାରେ କୌଣସି ବ୍ୟତିକ୍ରମ ହୁଏନି। ସପ୍ତମୀ ପୂଜା ପାଳନ କରାଯାଏ କେଉଁଠି? ନା ପୂଜା ମଣ୍ଡପ ଗୁଡ଼ିକରେ ସପ୍ତମୀ ପୂଜା, କିନ୍ତୁ ଷଷ୍ଠୀ ପୂଜା ପାଳନ କରାଯାଏ ଆପଣଙ୍କର ପୂଜା ମଣ୍ଡପ ଗୁଡ଼ିକରେ ଆଜି ହୁଏ ଷଷ୍ଠୀ ପୂଜା, ଏବଂ ଯେଉଁଠି ଆମର ଠାକୁରାଣୀ ରହିଥାନ୍ତି ବିଧି ମୁତାବକ ସେମାନଙ୍କ ପାଖରେ ସପ୍ତମୀ ପୂଜା ପାଳନ କରାଯାଏ। ଏ ଗୋଟିଏ ଦିନର ଫରକ ଭିତରେ ପୂଜା ଚାଲେ, ଆଉ ପୂଜା ସବୁ ଜାଗାରେ ସମାନ। ସେଠି ମଧ୍ୟ ସପ୍ତସତୀ ଚଣ୍ଡୀରେ ପୂଜା ଅର୍ଚ୍ଚନା କରାଯାଏ, ଏଠି ମଧ୍ୟ ସେହି ସପ୍ତସତୀ ଚଣ୍ଡୀରେ ପୂଜା ଅର୍ଚ୍ଚନା କରାଯାଏ। ତେବେ ଗୋଟେ ଦିନର ଫରକ କ'ଣ ପାଇଁ ରହିଥାଏ? ଇଏ ଫରକ ଆଦିକାଳରୁ ରହିଆସିଛି, କାହିଁକିନା ଯେତେବେଳେ ମାଆଙ୍କୁ ଏଠି ଆବାହନ କରାଯାଏ ଷଷ୍ଠୀ ଦିନ, ତପଷଷ୍ଠୀ ଦିନ, ତାର ବହୁ ପୂର୍ବରୁ ଷୋଡ଼ଶ ଉପଚାର ପୂଜା ଯେତେବେଳେ ସେଠି କରାଯାଉଥାଏ, ସେ ଷୋଡ଼ଶ ଉପଚାରର ପୂଜାର ବିଧିରେ ଗଲେ ଗୋଟିଏ ଦିନର ଫରକ ଆମ ଯେଉଁ ଗଣନା ଅନୁସାରେ, ଜ୍ୟୋତିଷିକ ଗଣନା ଅନୁସାରେ ଆସିଥାଏ। ଆଜ୍ଞା, ତେବେ ମନ୍ଦିରମାନଙ୍କରେ ଆଜି ଷୋଡ଼ଶ ଉପଚାରରେ ଆଜି ସପ୍ତମୀ ଯଦି ପାଳୁଛନ୍ତି, ସେଠି କ'ଣ ପୂଜାବିଧି ରହିଥାଏ? ଷୋଡ଼ଶ ଉପଚାରର ଯାହା ପୂଜାବିଧି, ଯେମିତି ଷୋଡ଼ଶ ଉପଚାରରେ ମାଆଙ୍କୁ ଆଗମନଠାରୁ ସ୍ୱାଗତଠାରୁ ନେଇ ମାଆଙ୍କୁ ବସ୍ତ୍ର ଆଭରଣ ଆଭୂଷଣ ଚନ୍ଦନ ପୁଷ୍ପ ଯାହା କିଛି ଅର୍ପଣ କରାଯାଏ, କୁଙ୍କୁମ ଆରତ୍ରିକ ସବୁ କିଛି ଦାନ କରାଯାଏ, ସେହିଭଳି ଭାବରେ ଆଜି ଷଷ୍ଠୀରେ ଯେତେବେଳେ ବିଲ୍ୱବରଣ କରାଯାଏ, ଏଠି ମଧ୍ୟ ମାଆଙ୍କର ସେହି ଷୋଡ଼ଶ ଉପଚାରର ପୂଜା ଆରମ୍ଭ ହୁଏ। ତେଣୁ ସବୁ ଜାଗାରେ ଷୋଡ଼ଶ ଉପଚାର ପୂଜା ହୁଏ, କିନ୍ତୁ ପୂଜା ମଣ୍ଡପ ଯେଉଁଠି ଆରମ୍ଭ ହୁଏ ସେଠି ମୃଣ୍ମୟୀ ପ୍ରତିମା, ତେଣୁ ତାଙ୍କୁ ଜୀବନ୍ୟାସ କରିବାକୁ ପଡ଼େ, କିନ୍ତୁ ଯେଉଁଠି ପୀଠାଧୀଶ୍ୱରୀ ଥାନ୍ତି ସେ ତ ଆଗରୁ ପ୍ରତିଷ୍ଠିତା ଠାକୁରାଣୀ, ତେଣୁ ସେ ପ୍ରତିଷ୍ଠିତା ଠାକୁରାଣୀଙ୍କ ପାଖରେ ଯଥାବିଧି ଯେଉଁ ଘଟ ସ୍ଥାପନ ହୋଇଥାଏ ସେହି ଘଟ ସ୍ଥାପନ ଅନୁସାରେ ଷୋଡ଼ଶ ଉପଚାରର ପୂଜାବିଧି ରହେ।
ଆଜ୍ଞା, ତେବେ ପୁଣି ଥରେ କାତ୍ୟାୟନୀ ସ୍ୱରୂପଙ୍କ ବିଷୟରେ ଆଉ କିଛି ବିଶ୍ଳେଷଣ ଜାଣିବାକୁ ଚାହେଁ। କାତ୍ୟାୟନୀ ସ୍ୱରୂପଙ୍କର ବିଶ୍ଳେଷଣ ହେଉଛି ଏଇଆ, କାତ୍ୟାୟନୀ ହେଉଛନ୍ତି ଏଇଠୁ ଆପଣଙ୍କର ଆରମ୍ଭ ହେଲା, ଯେଉଁ କଥା ଆମେ 2-3 ଦିନ ଧରି ଆଲୋଚନା ବିଷୟରେ ନେଇଥିଲେ। ଏଇ କାତ୍ୟାୟନୀଙ୍କ ପାଖରୁ ହିଁ ଆରମ୍ଭ ହେଉଛି ଆପଣଙ୍କର ସପ୍ତସତୀ ଚଣ୍ଡୀ। ଏଇ ଯେଉଁ ଚଣ୍ଡୀର ଶ୍ଳୋକ ଆମେ ଆଜି ପ୍ରଥମ ଶ୍ଳୋକ ଯେଉଁ ନେଇଥିଲେ, ପ୍ରତ୍ୟେକ ଦିନ ଆମେ ଗୋଟିଏ ଲେଖା ଶ୍ଳୋକ ନିଅନ୍ତି ଚଣ୍ଡୀରୁ, ତେବେ ଆଜି ଯେଉଁ ଶ୍ଳୋକ ନେଇଥିଲେ ଏଇ ଶ୍ଳୋକରୁ କାତ୍ୟାୟନୀଙ୍କର ଯେଉଁ ସପ୍ତସତୀ ଚଣ୍ଡୀ ଯେଉଁ ବର୍ଣ୍ଣନା କରାଯାଇଛି, ଯେଉଁ ସୁରଥ ରାଜା ଆଉ ସମାଧି ବୈଶ୍ୟର ଯେଉଁ କଥୋପକଥନ ଅଛି ମେଧା ଋଷିଙ୍କ ପାଖରୁ, ସେମାନେ ଶୁଣିଛନ୍ତି ସପ୍ତସତୀ ଚଣ୍ଡୀ। ସେ ସପ୍ତସତୀ ଚଣ୍ଡୀରେ ମାଙ୍କର ଯେଉଁ 3ଟି ରୂପର ବର୍ଣ୍ଣନା ଅଛି, ଗୋଟିଏ ରୂପ ହେଉଛି ମହାକାଳୀ ରୂପ, ଗୋଟିଏ ହେଉଛି ମହା ସରସ୍ୱତୀ ରୂପ, ଆଉ ଗୋଟିଏ ହେଉଛି ମହାଲକ୍ଷ୍ମୀ ରୂପ। ଏଇ ଯେଉଁ କାତ୍ୟାୟନୀ ରୂପ ଆପଣ ଆଜି ଦେଖୁଛନ୍ତି, ଇଏ କାତ୍ୟାୟନୀ ରୂପରେ ହେଉଛି ଏ ତ୍ରିବିଧା ଶକ୍ତିର ଏକ ସମନ୍ୱୟ ରୂପ। ତେଣୁ ଏ ତ୍ରିବିଧା ଶକ୍ତିର ସମନ୍ୱୟ ରୂପ ହେଇଥିବା ହେତୁ ଇଏ ଚତୁର୍ବର୍ଗ ଫଳ ପ୍ରଦାନକାରୀ। ତେଣୁ ଇଏ ମା ଆଜି ସବିଷତା ରଖନ୍ତି ଏଇଥିପାଇଁ, କାହିଁକିନା ଏଇଠୁ ଆଜି ପ୍ରଥମେ ଯେଉଁ ମାଙ୍କର ମଣ୍ଡପ ପୂଜା ଆରମ୍ଭ ହୋଇଯାଏ, ଏ ପୂଜାର ବିଧି ଆଜି ସପ୍ତସତୀ ଚଣ୍ଡୀ ଭିତରକୁ ଆମକୁ ଧୀରେ ଧୀରେ ପ୍ରବେଶ କରାଇବାକୁ ଟାଣି ନେଇଥାଏ ଆମକୁ ଧୀରେ ଧୀରେ ଆଗକୁ। କାହିଁକି ନା ଏଇ ଯେଉଁ ମହିଷାମର୍ଦ୍ଦିନୀ ରୂପ, ମାଙ୍କର ଯେଉଁ ମହିଷାସୁରବଦ୍ଧ, ଶୁମ୍ଭନିଶୁମ୍ଭବଦ୍ଧ, ମଧୁକୈଟବଦ୍ଧ, ଏ ସବୁ ଏଇ ଯେଉଁ ଚଣ୍ଡୀର ପୁରାଣର ଆଖ୍ୟାୟିକା ଏଇଠୁ ଆଜି ଆରମ୍ଭ ହୋଇଯାଏ। ଆଜ୍ଞା, ତେବେ ଆଉ କିଛି ଶ୍ଳୋକ ଜାଣିବାକୁ ଚାହିଁବେ। ଆଜି ଅପୂର୍ବ ଭାବରେ ଏଇ ଯେଉଁ କରୋନାର ମହାମାରୀ ଆସିଛି, ଇଏ ଚଣ୍ଡୀ ମୁଁ ଆପଣମାନଙ୍କୁ କହିଥିଲି ସପ୍ତସତୀ ଚଣ୍ଡୀରେ ସବୁ ପ୍ରକାରର ବିଧାନ ଅଛି। ଆପଣଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନକାରୀ ହେଇଥିଲା ବେଳେ ଏ ସପ୍ତସତୀ ଚଣ୍ଡୀ ଇଏ ନିଶ୍ଚିତ ଭାବରେ ସବୁ ପ୍ରକାରର ବିଧାନ ପାଇଁ ଆପଣଙ୍କୁ ବାଟ ବତେଇଥାନ୍ତି। ତେବେ ଯେଉଁ ମହାମାରୀ ଆଜି ଗ୍ରାସ କରିଛି, ଯେଉଁ ମହାମାରୀ ପାଇଁ ଆଜି ଆମେ ସମସ୍ତେ ଭୀତତ୍ରସ୍ତ, ସେ ମହାମାରୀ ଅପସରି ଯିବା ପାଇଁ ଚଣ୍ଡୀରେ ମଧ୍ୟ ବିଧାନ ଅଛି। ସେହି ମହାମାରୀ ଅପସରି ଯିବାର ଯେଉଁ ଜପମନ୍ତ୍ର, ସେହି ମନ୍ତ୍ରକୁ ଆଜି ଆପଣମାନଙ୍କୁ ଶୁଣାଉଛି। ଓଂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗାକ୍ଷମା ଶିବାଧାତ୍ରୀ ସ୍ୱାହାଶ୍ୱଧା ନମସ୍ତୁତେ ସ୍ୱାହାଶ୍ୱଧା ନମସ୍ତୁତେ। ଆଜ୍ଞା, ତେବେ ମହାମାରୀର ମହା କଟକଣା ଭିତରେ କ'ଣ କହିବାକୁ ଚାହିଁବେ ଆପଣ? କାରଣ ବିଭିନ୍ନ ସ୍ଥାନରେ ପୂଜା ଆରମ୍ଭ ହୋଇସାରିଲାଣି ଆଜିଠାରୁ, ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ, ସମଗ୍ର ଦେଶରେ ମଧ୍ୟ ପୂଜା ଆରମ୍ଭ ହୋଇସାରିଲାଣି, କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ଟିକେ ଅଫସୋସ ରହୁଛି? ଅବଶ୍ୟ ତ ନିଶ୍ଚିତ ଭାବରେ ରହିବ, କାହିଁକିନା ଯେଉଁ ଆନନ୍ଦ, ଉତ୍ସାହ ଏବଂ ଉଦ୍ଦୀପନା ଭିତରେ ଆମେ ଇଏ ପୂଜାକୁ ଅପେକ୍ଷା କରିଥାଉ, ଗୋଟେ ବର୍ଷ ଅପେକ୍ଷା କରି ରହିଥାଉ। କେତେବେଳେ ନଦୀ ପଠାରେ ସେ କାଶତଣ୍ଡି ଫୁଲ ଫୁଟିବ, ଆଉ କେତେବେଳେ ଶରତ ଆକାଶରେ ସେ ଶୁଭ୍ରଜ୍ୟୋତ୍ସ୍ନା ବିଧୌତ ରଜନୀ ଆସିବ, ଆଉ ମାଆ ଦଶହରାରେ ମାଆ ଦୁର୍ଗାଙ୍କର ପୂଜା ହେବ, ଆଉ ସେ ଦୁର୍ଗା ମା ଶୋଭା ପାଇବେ ମଣ୍ଡପରେ, ସେ ଲାବଣ୍ୟମୟୀ ପ୍ରତିମାକୁ ଆମେ ଦର୍ଶନ କରିବା, ଏବଂ ଦେବୀ ମଣ୍ଡପ ଭିତରେ ମଧ୍ୟ ଯେଉଁଠି ଆମର ପୀଠ ରହିଛି, ପୀଠାଧୀଶ୍ୱରୀମାନେ ପୂଜା ପାଇବେ, ମନ୍ତ୍ରର ଧ୍ୱନିରେ ତରଙ୍ଗାୟିତ ହେବ ସମଗ୍ର ଅଞ୍ଚଳ, ବ୍ରାହ୍ମଣମାନଙ୍କର ଉଦାତ୍ତ ମନ୍ତ୍ରଧ୍ୱନି ଶୁଭିବ, କୁଣ୍ଡରେ ଜଳିବେ ଅଗ୍ନି, ସେ ଜାତବେଦ ଅଗ୍ନିଙ୍କର ହୁତାସନର ଯେଉଁ ବାସନା, ସେ ବାସନା ଯେମିତି ତ୍ରିବିଧ ପ୍ରକମ୍ପିତ ହେବ, ଇଏ ସବୁ ପ୍ରକାର ମନର ଆମର ବାସନା ଥାଏ ଏବଂ ମନରେ ଆମର ସମସ୍ତଙ୍କର ଏଇ ଆନନ୍ଦ ରହିଥାଏ। ତେଣୁ ଇଏ ଆନନ୍ଦକୁ ପ୍ରତିପାଦିତ କରିବା ପାଇଁ ଆଜି ଯେଉଁ ପ୍ରକାରର ଆସିଛି ଆମ ପାଖରେ ମହାମାରୀ, ସେ କଟକଣାକୁ ନିଶ୍ଚିତ ଭାବରେ ଆମକୁ ମାନିବାକୁ ପଡ଼ିବ, କାହିଁକିନା ଯେହେତୁ ତା'ର କୌଣସି ପ୍ରକାର ପ୍ରତିକାର ଆମ ପାଖରେ ନାହିଁ, ତେଣୁ ସେହି ପ୍ରତିକାର ନ ଆସିବା ପର୍ଯ୍ୟନ୍ତ ଆମକୁ ଅନ୍ତତଃ ପକ୍ଷେ ଘରେ ରହିବା, ସୁସ୍ଥ ରହିବା, ଏହି କାମନାକୁ ନେଇ ମାଆଙ୍କୁ ମଙ୍ଗଳମୟ ଭାବରେ ମାଆଙ୍କର ପୂଜା ଆରାଧନା କରିବା। ନିଶ୍ଚିତ ଭାବରେ ମନମନ୍ଦିରରେ ମାଆ ଆମ ପାଇଁ କୃପାମୟ ହେବେ, କରୁଣାମୟ ହେବେ, ଆଉ ତାଙ୍କରି ଆଶୀର୍ବାଦରୁ ଏ ସକଳ ମହାମାରୀ ନିଶ୍ଚିତ ଦୂରୀଭୂତ ହେବ, ଏ ବିଶ୍ୱାସ, ଏ ଭରସା, ଏ ଆଶା ମଧ୍ୟ ଆମର ରହିଛି। ଆଜ୍ଞା, ତେବେ କାର୍ଯ୍ୟକ୍ରମ ସାରିବାର ସମୟ ଆସିଲାଣି, ତେବେ ଆଉ କ'ଣ ଶ୍ଳୋକ ରହିଛି ଶ୍ଳୋକ ସହିତ ଆଜିର କାର୍ଯ୍ୟକ୍ରମକୁ ସାରିବ? ଅପୂର୍ବ ଭାବରେ ସେଇ ମାଆଙ୍କର ଗୋଟିଏ ଶ୍ଳୋକ, ସେ ଅପରାଧ କ୍ଷମା ସ୍ତୋତ୍ରରୁ ଗୋଟିଏ ମନ୍ତ୍ର ପାଠ କରୁଛି। ଅପରାଧ ସହସ୍ରାଣି କ୍ରିୟନ୍ତେ ଅହରଣି ସଙ୍ଗମୟା ଦାସୟା ମିତି ମାଙ୍ଗମତ୍ୱା କ୍ଷମସ୍ୱ ପରମେଶ୍ୱରୀ କ୍ଷମସ୍ୱ ପରମେଶ୍ୱରୀ ଭୀମସ୍ୟାପିରଣି ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ ମମ ଦୋଷ ନ ବିଦ୍ୟତେ। ଆଜ୍ଞା, ଏ ଶ୍ଳୋକର ମହାତ୍ମ୍ୟ କ'ଣ? ଏ ଶ୍ଳୋକରେ କୁହାଯାଇଛି ଏଇଆ, ହେ ମା ତୋ ପୂଜାର୍ଚ୍ଚନା ବିଧି ମୁଁ କିଛି ଜାଣିନି, ମୁଁ ଅପରାଧ ଅନେକ ଅପରାଧ ହୁଏତ କରିଥାଇପାରେ, ତେଣୁ ତୁ ହେଉଛୁ କୃପାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ, ତେଣୁ ତୁ ହିଁ ମୋର ସକଳ ଅପରାଧକୁ କ୍ଷମା କରିବୁ ବୋଲି ମୁଁ ତୋ ଚରଣାରବିନ୍ଦ ତଳେ ଶରଣ ପଶୁଛି। ଆଉ ଗୋଟିଏ ଧାଡ଼ି ଯେଉଁ ବୋଲିଲି ସେଥିରେ ମଧ୍ୟ କୁହାହେଇଛି, ଭୀମସ୍ୟାପି ରଣେଭଙ୍ଗ, ଭୀମ ଭଳିଆ ଯୋଦ୍ଧା ଯଦି ରଣକ୍ଷେତ୍ରରେ ବେଳେବେଳେ ପରାଜିତ, ପରାଜୟ ବରଣ କରିବା ପ୍ରଥମ ପାଳି ଭୀମ ହାରେ, ଏବଂ ମୁନିମାନଙ୍କର ଯଦି ମତିଭ୍ରମ ହେଇପାରେ, ମା ମୁଁ ତ ଭୀମ ଭଳିଆ ଯୋଦ୍ଧା ନୁହେଁ କିମ୍ବା ମୁନି ଭଳି ଏତେ ବଡ଼ ଜ୍ଞାନୀ ନୁହେଁ ମା, ତେଣୁ ଇଏ ଅଜ୍ଞାନୀ ମୂର୍ଖ ଏ ଅଧମକୁ ତୁ କ୍ଷମା କରିବୁ, ଏଇ ଆଶା ଭରସା ଓ ବିଶ୍ୱାସର ଦୀପ ବହ୍ନି ଜଳେଇ ତୋରି ଚରଣାର ବିନ୍ଦ ତଳେ ଶରଣ ପଶୁଛି ମା, ଏ ହେଉଛି ଶ୍ଳୋକର ଅର୍ଥ।
ଆଜ୍ଞା, ବହୁତ ବହୁତ ସୁନ୍ଦର ଆଜି କାର୍ଯ୍ୟକ୍ରମ। ଆଜିଠାରୁ ଷଷ୍ଠୀ ପୂଜା ଆରମ୍ଭ ହୋଇସାରିଛି, ମଣ୍ଡପ ଗୁଡ଼ିକରେ ପୂଜା ଆରମ୍ଭ ହେଉଛି। ସମସ୍ତେ ଅପେକ୍ଷା କରି ରହିଥାନ୍ତି କେତେବେଳେ ଦଶହରା ଆସିବ। ସମସ୍ତେ ଭକ୍ତି ଚିତ୍ତରେ ମାଙ୍କର ପୂଜାର୍ଚ୍ଚନା କରିବେ। ବର୍ଷ ପରେ ଆପଣ ଯେମିତି କହିଲେ ପୁରା ବର୍ଷକ ପରର ଅପେକ୍ଷା, କିନ୍ତୁ ଚଳିତ ବର୍ଷ ମହାମାରୀ ମହାକଟକଣା, ସେଥିପାଇଁ ଆମ ସମସ୍ତଙ୍କୁ ଘରେ ରହିକି ହିଁ ମାଆଙ୍କର ଆରାଧନା କରିବାକୁ ପଡ଼ିବ। ତେବେ ଯାହା ଆମର କାର୍ଯ୍ୟକ୍ରମର ଥିମ୍ ରହିଛି, ମନ ମନ୍ଦିରରେ ମାଆଙ୍କୁ ସଜାଇବା, ସେଭଳି ଭାବରେ ଆପଣମାନେ ମଧ୍ୟ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାଆଙ୍କର ପୂଜାର୍ଚ୍ଚନା କରନ୍ତୁ। ତେବେ ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ଆଜି ପାଇଁ ସମୟ ସରିଛି। ଆସନ୍ତାକାଲି ସପ୍ତମୀ ପୂଜା କ'ଣ ରହିଛି, ମହାତ୍ମ୍ୟ ନବରାତ୍ରିର କ'ଣ ମହାତ୍ମ୍ୟ ରହିଛି, ମାଆଙ୍କର ଆଉ କେଉଁ ଅବତାର ରହିଛି, ତା'ର ମହାତ୍ମ୍ୟ କ'ଣ ରହିଛି, ସେ ବିଷୟରେ ଜାଣିବା। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆମ ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମରେ ସମୟ ସରିଛି, ରହୁଛୁ, ନମସ୍କାର।